हाय फ्रेंड्स गुड मॉर्निंग मु दीपक स्वागत करुँ मो चैनल दीपक बाड़ को। तो यही वर्ष 2024 प्रथम वीडियो आउ 2024 आप मंगलमय हो जहाँ भी मनोकामना अच्छे आप फुलफिल हो जाओ। तो बार ब्रिडिंग फार्म को आसी 2024 प्रथम वीडियो जेहेतु तो आप सेयार कर फास्ट आपको सब तक बार देखे दूसरी 2024 कौन कौन पाखे बार अच्छा जा टपिक देखते सनकनर एठी अच्छे सनकनर एक्चुअली कॉलोनी अच्छे सब तक समस्त कलर आसानी बाकी एम ब्रिडिंग केज छाड़बार बाकी अच्छे ब्रिडिंग केज रेडी रखेगी शेष छाड़ी नुआ केज भी नुआ वर्ष नुआ एक्चुअली नुआ वर्ष नुआ केज भी रेडी रखे बाकी सनकनर कलर आस मो बैकग्राउंड आप देखिपे सब सनकनर गुड़ा बाकी मोर स्मल कनर तो लाइन रखती सनकी गुड़ा नॉर्मल पेयर पकड़ रखी टेम्परेरी ये गोटे पेयर सनकी अच्छा ये गोटे पेयर सनकी मैंने दुईटा सनकी को पाखापाखि रखी गोटे सनकी को ब्रिडिंग पेयर देखिए देखो रेड फैक्टर अच्छी रेड फैक्टर सनकी गोटे ब्रिडिंग बॉक्स देगी आ बाकी से गुड़ा जो रही मोर बैक साइड से गुड़ा होती आपंकर स्मल कनियर माने येलो साइड पाइनापल कनियर यहाँ हूँ मोर जाभार कॉलोनी आज एक्चुअली जाभार टॉप फूड विषय कथा कि जब आप न्यू फैंसियर अच्छे नुआ अच्छा बार लाइन को नुआ आसवाक चाहते कौ बाड़ पर करेंगे कौ बाड़ पर स्टार्टिंग करेंगे कौ बाड़ पर स्टार्टिंग कले बेनिफिट हम जब आप 2024 नुआ एक्जोटिक बार्ड ब्रिडिंग फार्म करने तो से विषय कथा देखो गोटे कथा यहाँ हूँ शौक जिनस गोटे बिजनेस अलग बाटर शौकटा गोटे अलग बाटर जेहेतु गोटे कथा शौक आप शौक ना ये जिन माने बार फार्मिंग करें कि सक्सेस हो पारे प्रथम शौक रखा दरकार चढ़ई जेको चढ़ई हो कथा जब आप कमर्शियल रखिए जदि आप कमर्शियल रखिए कमर्शियल आपको कौटा प्रफिटेबल दब कौ चढ़ईटा अधिक अर्निंग दब इनकम दब से देखा पड़ो आबे तो दानार प्राइस जहाँ आपण मैंने जानी आप बजेट होटेल लबार रखिए आपण मैंने पाखापाखि आप अंचल दानार प्राइस बुझे मुझे कहवाक पड़ोनी भिडियो आप सब दानार प्राइस जानी बाकी चढ़ई प्राइसटा भी जहाँ जमी प्राय खसी आसी बजेट कथा को नहीं कहूँ जो मैंने बजेट फार्म कर प्राय मुझे देखिए दी चार्टा मो आखपाखे जो बजेट फार्म था से बजेट फार्म भांगिल यार भांगार रिजन टा हूँ दाना किलो 70 80 90 टका 80 70 तो नुहे 80 90 टका पर्यटन पड़े कि बजेट जो मैंने किणुंट माने बिकुन से 200 250 टका बिकुन मुझे होलसेल कथा कहूँ आप मार्केट हुए तो 300 कि 250 350 थी कि आप कमर्शियल फार्मिंग करेंगे कमर्शियल गोटे चढ़ई फार्मिंग करेंगे करेन्ट ना करेन्ट आसला जहाँ भी भल है भिडियो लाइट भी भल आसो आप कमर्शियल फार्मिंग करेंगे कमर्शियल कथा भावे आप चिंता करूँ आप तो माने गोटे पेयर 2 पेयर नहीं सेल करेंगे आप होलसेल नहीं सेल करेंगे आप पाख पेट सप बा जो आप चढ़ई दुकान अच्छे आप होलसेल सेल करेंगे आप जहाँ भी सेल करेंगे होलसेल सेल करेंगे तेणुक आप सब होलसेल प्राइस टाक धरिकी चलवा दरकार तो होलसेल 200 रू 250 चलती देवे दुकानी मानक प्राय 200 250 ही नौ तो दानार प्राइस जेहेतु 80 90 पाखापाखि छुई जाइए तो ये बजेट प्राय तो कहीं इंटरेस्ट दौना बजेट समस्त मुँह फेर नौ बजेट एक्चुअली बहुत कलरफुल बार्टा कि प्रॉफिट से दानार प्राइस जेहतु बढ़िया प्रॉफिट से बहुत कम हुए तेणुक मो अंडर जी मैंने मो चिन्ह जाना जी बजेट फार्म था सब बजेट फार्म भांगी सारे अलग अलग किसी किए को बार अलग अलग करचुअली किए मुझे जी संभव अलग अलग फार्म को भिडियो बनने टाइम मो पाखे मिलला ताले मु अलग अलग फार्म भिडियो भी बनने ट्राए करी कथा आप 2024 कौ बार नहीं स्टार्टिंग करेंगे जब आप स्टार्टिंग करने कौ बार नहीं स्टार्टिंग करेंगे एक्चुअली मो मत तो जाभाटा ही बेस्ट कारण मो पाखे 100 जाभा भी अच्छा जाभा कहबार यही रिजन जे भावतु आप जाभार खाइबार कस्टिंग मुझे माने जाभा कौन कौन खाते सब फुड आप कौन देवे आप जाभांर केयर केमती कर भिडियो बनई भिडियो बनई आप भावुँ जाभाटा केवल धान खाइब धान किलो तो आप किणती भी 15 रू 20 टका खाली मोटामोटी हिसाब से 15 रू 20 टका हिसाब से जाभा फुडिंग कस्टिंग बंचेदेवे सेकेंड कथा है जाभा धान को छाड़ी आहरी बहुत सारा जिन खाते जो भात होगा शाग विभिन्न प्रकार होगा एगुड़ा भी बहुत खाती तो आप खाइबार कस्टिंग देखिए गले मोटामोटी पूरा जीरो हो माने बहुत कम पड़ो बजेट तुलन में आप बजेटा को भी बिके 200 250 बिके आप जाभाटा को भी बिके आज रेट 700 800 टका तो कौ जाभा भी कम बिकी पारे
ମୁଁ ଆପଣଙ୍କୁ ହ୍ୱାଇଟ୍ ଆଉ ସିଲଭର ଗୋଲ୍ଡେନ କଥା କହୁଛି। ଯଦି ବ୍ଲାକ୍ ଟା ବିକିବେ ତାହେଲେ ସେ 600-700 ବି ବ୍ଲାକ୍ ବି ଆପଣ ମାନେ ଇଜିଲି ସେୟାର କରିପାରିବେ ମାର୍କେଟରେ। କିନ୍ତୁ ପ୍ରଫିଟ୍ ଏଇଠି କୋଉଠି ହେଲା ଯେ ଆପଣ ଯଦି କମର୍ସିଆଲ ଚିନ୍ତା କରିବେ, ଆପଣ ଯଦି ସଉକ ରଖୁଛନ୍ତି ସେ ଆପଣଙ୍କ ବଜେଟ୍ କକଟେଲ ଯାହା ବି ରଖିପାରିବେ। ଯଦି ଆପଣ କମର୍ସିଆଲ 2024 ରେ ଫାର୍ମ କରିବାକୁ ଚାହାନ୍ତି, ତାହେଲେ ଯୋଉମାନେ ନୂଆ ଫ୍ୟାନ୍ସର ବା ଯୋଉମାନେ ନୂଆ ଷ୍ଟାର୍ଟିଂ କରୁଥିଲେ ଆଗରୁ ବଜେଟ୍ କୁ, ମୋ ମତେ ତ ବଜେଟ୍ ରୁ ଏବେ କଲେ କିଛି ଫାଇଦା ହବନି, ଏଇଥିପାଇଁ ଯେ ତାଙ୍କର ଦାନା ରେଟ୍ ବଢିଗଲା, ବଜେଟ୍ ରେଟ୍ ବି କମିଗଲା। ଆକ୍ଚୁଆଲି ଜାଭାର ପ୍ରାଇସ୍ ଟା ବି କମିଛି, କିନ୍ତୁ ଜାଭାର ପ୍ରାଇସ୍ ଟା କମିଛି ଏଇଥିପାଇଁ ଜାଭାଟା କଲେ ପ୍ରଫିଟେବୁଲ ହବ ଯେ ଜାଭାର ଫୁଡିଂ ଯୋଉ ଖାଇବାର କଷ୍ଟଟା ଏଇଟା ପୁରା ଆପଣଙ୍କୁ ପୁରା କମ ପଡିବ। ମାନେ ଧାନର କିଲୋ 15 ରୁ 20 ଟଙ୍କା ହିସାବରେ ପଡିବ, ଆଉ ବାକି ଏଇଟା ବଜେଟ୍ ରୁ ମାନେ 2 ଗୁଣ ପ୍ରାଇସ୍ ବି ସେଟା ସେଲ୍ ହବ। ତ ଏଇଟା ବି କରିପାରିବେ। ବାକି ଆପଣ ଯଦି କନିଅର ବେସ୍ଡ କରିବାକୁ ଚାହୁଁଛନ୍ତି ତାହେଲେ ତ ସ୍ମଲ୍ କନିଅର ବିଲକୁଲ ବି କରନ୍ତୁନି, କାରଣ ମୋ ପାଖରେ ଏତେ ସ୍ମଲ୍ କନିଅର ଅଛନ୍ତି ବହୁତ ସାରା, ତ ସେଇଥିପାଇଁ ମୁଁ କହୁଛି ସ୍ମଲ୍ କନିଅର ବିଲକୁଲ କରନ୍ତୁନି। ସ୍ମଲ୍ କନିଅର ବି ପ୍ରାଇସ୍ ବହୁତ କମିଯାଇଛି। ଆପଣ ଯଦି କରିବେ, ଯଦି ମାନେ କମର୍ସିଆଲ କରିବେ, ତାହେଲେ ଯଦି ଫୁଡିଂ ର କଷ୍ଟ ଦେଖିବେ, ତାହେଲେ ଫୁଡିଂ ର କଷ୍ଟ ସବୁ ମିଶେଇଦେବେ, ଆପଣ ବହୁତ ଲସ୍ ରେ ପାଇବେ। କାରଣ ମୋ ପାଖରେ ଯେହେତୁ ଅଛନ୍ତି 15 ରୁ 20 ଟା ସ୍ମଲ୍ କନିଅର, ମୁଁ ସେଥିପାଇଁ ଆପଣଙ୍କୁ ସଜେସନ କରୁନି ଯେ ସ୍ମଲ୍ କନିଅର କରନ୍ତୁ ବୋଲି। ଦେଖନ୍ତୁ ମୁଁ ଯୋଉଥିରେ ମାନେ ଲସ୍ ହେଇଛି ମୋର, ସେଇଟା ମୁଁ ଆପଣଙ୍କୁ କହୁନି କେତେବେଳେ ଆପଣ ସେଇଟା ବାରମ୍ବାର କରିକି ଆଉ ଲସ୍ କରନ୍ତୁ। ଆପଣ ଯଦି ଚାହିଁବେ ଅଲଗା ଅଲଗା ନ୍ୟୁଟ୍ରିସନ ର କିଛି କନିଅର ଅଛି, ଯେମିତି ସନଚିକ୍ ହେଇଗଲା, ଏଗୁଡା ବି କରିପାରିବେ। ଯଦି ସନକନିଅର ବି ବହୁତ ପ୍ରାଇସ୍ କମ, ଆପଣ ଦେଖୁଛନ୍ତି ସନକନିଅର ବ୍ୟାକ୍ ସାଇଡ୍ ରେ ଏମାନଙ୍କର ପ୍ରାଇସ୍ ବି ବହୁତ କମିଯାଇଛି, ମାନେ ହାଫ୍, ମାନେ ଯେତିକି ଥିଲା ତାର 50% କମିଯାଇଛି ଏବେ। ଆଉ ସ୍ମଲ୍ କନିଅର ଯୋଉ ପାଇନାପଲ ୟେଲୋ ସେଟା ସେଗୁଡା ତ ଆହୁରି କମିଯାଇଛି, ମାନେ ସେଗୁଡା ଏତେ ରେଟ୍ ମାନେ ମାଗଣା ଦେଲା ଭଳିଆ ଲାଗୁଛି। ତେଣୁ ସ୍ମଲ୍ କନିଅର ତ ବିଲକୁଲ ବି କରନ୍ତୁନି। ଯଦି ଆପଣ ଛୋଟ ବାଡ ବିଷୟରେ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଜାଭାରେ ଯାଇପାରିବେ। ଜାଭାଟା ବହୁତ ପ୍ରଫିଟେବୁଲ, ଆପଣ ଯୋଉମାନେ କରିଛନ୍ତି ସେମାନେ ଜାଣିଥିବେ। ଆଉ ଜାଭାର ଗୋଟେ ଗୋଟେ କ୍ଲଚ୍ ର ଛୁଆ, ମାନେ ଗୋଟେ ଗୋଟେ କ୍ଲଚ୍ ରେ ସେମାନେ 4ଟା ରୁ 5 ଲେଖା ଛୁଆ ୟାଚ୍ କରିବେ, ଆପଣ ବ୍ରିଡିଂ ପ୍ରୋଗ୍ରେସ୍ ଦେଖିଛନ୍ତି। ବାକି ଆପଣ ଯଦି କନିଅର ଉପରେ ନେଇକି ଯିବାକୁ ଚାହୁଁଛନ୍ତି, ତାହେଲେ କନିଅର କିମ୍ବା ଟିକେ ବଡ ପ୍ୟାରଟ୍ ଆପଣ କକଟେଲ ର ଯୋଉ ନ୍ୟୁଟ୍ରିସନ କକଟେଲ ସେଗୁଡା କରିପାରିବେ। ନର୍ମାଲ କକଟେଲ ରହିଲା, କକଟେଲ ର ପ୍ରାଇସ୍ ହୁଏତ କମିନି, ଆଜି ବି 2200-2500 ଚାଲିଛି ମାର୍କେଟ ରେ, ତ କକଟେଲ ଆପଣ କରିପାରିବେ। ଆଉ ଆପଣ ଯଦି ସନଚିକ୍ ରହିଲା ଟିକେ ହାଇ ନ୍ୟୁଟ୍ରିସନ ଯୋଉ ମାନେ ଟିକେ ପ୍ରାଇସ୍ ଅଧିକ, ସେଟା କରିବେ। କିନ୍ତୁ ମୋ ମତରେ ମାନିକି ଆପଣ ସ୍ମଲ୍ କନିଅର ବିଲକୁଲ ବି କରନ୍ତୁନି, ପୁରା ଲସ୍ ରହିବେ। ମୁଁ ଗୋଟେ କରିଛି ପ୍ରାକ୍ଟିକାଲ, ଆପଣଙ୍କ ପାଖରେ ସେଟା ସେୟାର କଲି। ତ 2024 ଯାହା ବି କରନ୍ତୁ ଭାବି ଚିନ୍ତି କରନ୍ତୁ। ଆଉ ଆପଣ ଯଦି ନୂଆ ଫାର୍ମ କରୁଛନ୍ତି ଆହୁରି ଭଲ, ମୁଁ ବି ଆପଣଙ୍କ ପାଖକୁ ଯିବି। ଯଦି ନୂଆ ନୂଆ ଫାର୍ମ କଲେ ମତେ ଯଦି ସୁଯୋଗ ମିଳିଲା, ମୁଁ ଆପଣଙ୍କ ପାଖକୁ ଯିବି ଭିଡିଓ ବନେଇବା, ସମସ୍ତଙ୍କ ପାଖରେ ସେୟାର କରିବା। ତ 2024 ଆପଣଙ୍କ ପାଇଁ ମଙ୍ଗଳମୟ ହଉ। ଆଉ ମୋ ଜାଭାଙ୍କର ଆଜି କଣ ଖାଇବାକୁ ଦଉଛି ଆଉ ଦେଖେଇବା। ଆଉ ଯୋଉ ଜାଭା ଏମିତି ଗୋଟେ ଜିନିଷ ବହୁତ ପ୍ରଫିଟ, ମାନେ ପ୍ରଫିଟ ବହୁତ ବଜେଟ୍ ତୁଳନାରେ ଛୋଟ ବାର ଦେଖିବାକୁ ଗଲେ ବଜେଟ୍ ତୁଳନାରେ ଜାଭାର ପ୍ରଫିଟ ବହୁତ ଥାଏ ଅଧିକ। ତ ସେଇଟା ଆପଣ କରନ୍ତୁ। ଆଉ ଜାଭାର ବି ବହୁତ ସାରା କଲର ଆସେ, ବହୁତ ସାରା, 4ଟା କଲର ଆସେ, ସିଲଭର କଲର, ହ୍ୱାଇଟ୍ କଲର, ବ୍ଲାକ୍ କଲର, ଆଉ ଗୋଟେ ହେଲା ଗୋଲ୍ଡେନ କଲର ବା ଫନ୍ କଲର ଯୋଉଟା କହନ୍ତି। ଆପଣ କରିବେ। ଜାଭାର ପ୍ରାଇସ୍ ଆକ୍ଚୁଆଲି ସବୁତକର ବାର୍ଡର ପ୍ରାଇସ୍ କମିଛି। ଦେଖିବା ଇଲେକ୍ସନ ପରେ 2024 ଇଲେକ୍ସନ ପରେ ପ୍ରାଇସ୍ ବଢିବ କି କଣ କରିବ ଦେଖିବା। ତ ସେତେବେଳେ ତ ଦେଖା ଅଛି 2024 ମାର୍ଚ୍ଚ ଏପ୍ରିଲ ଦେଖା ଅଛି ବଢୁଛି ନା କମୁଛି, ତାପରେ ଚିନ୍ତା କରିବା। କିନ୍ତୁ ଏବେ ଫିଲହାଲ ଯୋଉମାନେ ନୂଆ ବର୍ଷ ନୂଆ ଫାର୍ମ ଷ୍ଟାର୍ଟିଂ କରିବାକୁ, ମୋ ମତାମତ ଏଇଟା ହିଁ ରହିବ। ତେବେ ଯାହା ବି ହଉ, ଆପଣ ମାନଙ୍କ ଶୀତ ଦିନ ଆସିଲାଣି, ବାଡକୁ ଟିକେ କେୟାର କରନ୍ତୁ। ମାନେ କେୟାର ମାନେ ଯୋଉମାନେ ରଖିଛନ୍ତି ରୁମ ରେ ଇନଡୋର ରେ, ତାହେଲେ ମାନେ ଲାଇଟ୍ ଲଗେଇବେ, ମାନେ 200 ୱାଟ୍ 100 ୱାଟ୍ ର ମୁଁ ଆପଣଙ୍କୁ ଦେଖଉଛି, ଉପରେ ଲାଗି ଯାଇଟା ହଉଛି 100 ୱାଟ୍ 200 ୱାଟ୍ ର ବଲ୍ ଲଗେଇବେ, ଯେମିତି ରୁମ୍ ଟା ଟେମ୍ପରେଚର ଟିକେ ମେଣ୍ଟେନ୍ ହଉଥିବ। କାରଣ ବହୁତ ଯୋଉ ଥଣ୍ଡା ପଡିଲାଣି, ଟିକେ ମେଣ୍ଟେନ୍ ହେଇତେ ଟେମ୍ପରେଚର ଦରକାର, ଟେମ୍ପରେଚର ମେଣ୍ଟେନ୍ ଟିକେ ଦରକାର ହାଲକା ହାଲକା। ଆଉ ମୁଁ ମୋ ଚାରିପଟ ଦିପଟ ଯାକ ମାନେ ପରଦା ଟାଣିଛି, ଏପଟ ଟାଣିଥିଲି ମୋର ବର୍ଷା ପାଣି ପଡୁଥିଲା ବା ଶୀତରୁ ପବନ ହଉଛି ଟାଣି ଦେଇଛି। ଆଉ ମୋର ଏପଟଟା ଗ୍ରୀନ ନେଟ୍ ଟାଣି ଦେଇଛି। ଖରା ଦିନ ହେଲେ ପୁଣି ଖୋଲିଦେବି, ଆପଣ ମାନେ ଦେଖିବେ। ଏପଟଟା ମୁଁ ଗ୍ରୀନ ନେଟ୍ ଶୀତ ପାଇଁ ଟାଣିନି, ମୁଁ ବ୍ରିଡିଂ ଟିକେ ମୋର ପ୍ରାଇଭେସି ଯେହେତୁ ମିଳିବ ସେଥିପାଇଁ ଟାଣି ଦେଇଛି। କିନ୍ତୁ ଖରାଦିନେ ମୁଁ ସମ୍ପୂର୍ଣ୍ଣ ଖୋଲିଦେବି, ପୁଣି ଯେମିତି ଲାଇଟ୍ ହବ ସେମିତି ଲାଇଟ୍ ହବ। ଆଉ ଭିଡିଓ କ୍ୱାଲିଟି ଟିକେ ଗ୍ରୀନ ଗ୍ରୀନ ଆସିବ, ଆପଣ ମାନେ ଜାଣୁଥିବେ। ତେଣୁକରି ଦିପଟ ଯାକ ବନ୍ଦ କରିଦେଇଛି ବୋଲି ଭିଡିଓ ମାନେ ମୋର ଲାଇଟ୍ ଟା ଗ୍ରୀନ ଗ୍ରୀନ ଆସୁଛି। ତ ଏବେ ଆଜିର ଭିଡିଓ ଏଇଠି ଛାଡିବା, ପୁଣି ଦେଖିବା ଗୋଟେ ନୂଆ ଭିଡିଓ ନୂଆ ଟପିକରେ। ତ ସେତେବେଳେ ପର୍ଯ୍ୟନ୍ତ ଆପଣ ମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ଆପଣ ମାନେ ଭିଡିଓଟି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆପଣଙ୍କ ମାନଙ୍କର ମତାମତ ଦିଅନ୍ତୁ, ଆପଣ ମାନେ 2024 ରେ କୋଉ ଫାର୍ମ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି। ଯଦି ଫାର୍ମ ଷ୍ଟାର୍ଟ କରୁଛନ୍ତି ଚାହୁଁଛନ୍ତି, ତାହେଲେ ଆପଣ କୋଉ ଟାଇପ ର ଫାର୍ମ ଷ୍ଟାର୍ଟ କରିବେ, ମାନେ ବଡ ବାଡକୁ ନେଇକି ଷ୍ଟାର୍ଟ କରିବେ, ଛୋଟ ବାଡକୁ ନେଇକି ଷ୍ଟାର୍ଟ କରିବେ। ଯଦି ଛୋଟ ବାଡକୁ ନେଇକି ଷ୍ଟାର୍ଟ କରିବେ, ତାହେଲେ କୋଉ ବାଡ ସ୍ପେସିସକୁ ନେଇକି ଷ୍ଟାର୍ଟ କରିବେ। ଆକ୍ଚୁଆଲି ହଁ, ଆଉ ଗୋଟେ କଥା କହିବାକୁ ଭୁଲିଗଲି, ଆପଣ ଯଦି ଷ୍ଟାର୍ଟ କରୁଛନ୍ତି ମାନେ ଗୋଟେ ଗୋଟେ ସ୍ପେସିସକୁ ନେଇକି ଷ୍ଟାର୍ଟ କରନ୍ତୁ। ମାନେ ଯଦି ଆପଣ ବଜେଟ୍ ରଖୁଛନ୍ତି, ତାହେଲେ ବଜେଟ୍ କେବଳ ରଖନ୍ତୁ, ତା ଦେହରେ ବଜେଟ୍ ଦେଇପାରିବେ ଜାଭା 500 ଏମିତି ଷ୍ଟାର୍ଟ କଲେ ଆପଣ ସକ୍ସେସ୍ ରେସିଓ ପାଇବେନି।
କିମ୍ବା କାହା ଉପରେ ଗୋଟେ ଏକ୍ସପେରିମେଣ୍ଟ କରିପାରିବେନି କିମ୍ବା ଗବେଷଣା କରିପାରିବେନି ଯେ ଏଇ ବାଟ ଏଇଆ ହେଲା ବୋଲି। ଆପଣ ଯାହା ବି କରନ୍ତୁ ମାନେ କ୍ୱାଣ୍ଟିଟିରେ କରନ୍ତୁ, 15-20 ଟା 30 ଟା କରନ୍ତୁ, ଗୋଟେ ଗୋଟେ ସ୍ପେସିସ୍କୁ ନେଇ କରନ୍ତୁ। ଯଦି ଆପଣ କନିଅର କରିବେ କନିଅର 15-20 ଟା କରନ୍ତୁ ଗୋଟେ ସ୍ପେସିସ୍କୁ ନେଇ, ମାନେ ଗୋଟେ ସ୍ପେସିସ୍ ଗଲେ ସ୍ମଲ୍ କନିଅର ନେଇ କରନ୍ତୁ, ନାଇଁ ସନ୍ କନିଅର ନେଇ କରନ୍ତୁ। ଯଦି ଆପଣ ସ୍ମଲ୍ ବାରକୁ ଯିବେ ବଜିସ୍ କରନ୍ତୁ କିମ୍ବା ଜାଭା କରନ୍ତୁ। ଯଦି ଆପଣ କକଟେଲ କରିବେ କକଟେଲ 15-30 ପେୟାର ନେଇ କରନ୍ତୁ। ଆଉ ୟା ମାନେ ନୁହେଁ ଯେ 15 ପେୟାର କକଟେଲ 2 ପେୟାର ରଖିଦେଇ ବଜିସ୍ ଆଉ 2 ପେୟାର ରଖିଦେଇ କନିଅର, ସେମିତି ବିଲକୁଲ ନୁହେଁ। ଯାହା ବି କରନ୍ତୁ 5-7 ପେୟାର କରନ୍ତୁ, 10 ପେୟାର କରନ୍ତୁ, ଗୋଟେ ଗୋଟେ ସ୍ପେସିସ୍କୁ ନେଇ କରନ୍ତୁ। ଏଥିରେ ହେଲା ଆପଣଙ୍କର ଏକ୍ସପେରିମେଣ୍ଟ ମାନେ କରିପାରିବେ। ଆଉ ଏଥିରେ ଆପଣ ଗୋଟେ ଗୋଟେ ସ୍ପେସିସ୍ ଉପରେ ଗୋଟେ ଗୋଟେ ଚଢେଇର ପ୍ରଜାତି ଉପରେ ଆପଣଙ୍କର ଜ୍ଞାନଟା ବି ଆହୁରି ବଢିପାରିବ। ତ ଏଇଟା ହଉଛି କହିବାର ଥିଲା। ଆଜିର ଭିଡ଼ିଓଟି ବହୁତ ଲମ୍ବା ହେଲାନି, ଆଉ ଭିଡ଼ିଓଟିକୁ ଲମ୍ବା ବି କରିବାନି। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଯଦି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ। ଆଉ ଆପଣମାନଙ୍କ ମତାମତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ। ଆପଣଙ୍କୁ କୋଉ ବାର୍ଡ ଭଲ ଲାଗେ, ଆପଣ 24ରେ କଣ ଚଢେଇ ରଖିବାକୁ ଚାହୁଁଛନ୍ତି ସେଇଟା ବି ମତାମତ ଜଣେଇବେ। ତ ଆଜି ପାଇଁ ଏଠି ରଖିବା, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ନୂଆ ଟପିକରେ, ସେତେବେଳେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଥ୍ୟାଙ୍କ ୟୁ।